ଏସବୁ ହାତୀ ବହୁତ କ୍ଷୟକ୍ଷତି କରିଛି, କପା ଧାନ ଚାଷ ସବୁ ବରବାଦ କରିଦେଇଛି। ହାତୀ ପହଞ୍ଚି ଯାଉଛି ଗାଁକେ, ହାତୀ ପାଖନୁ ଯାଇଛନ୍, ଧାନ ଚଉଲ ଯେତେ କପା ମାନେ ସମ୍ଭାଳି ଦେଉଛନ୍। ଡିପୁ ପାତ୍ର, ନର୍ଲା ଅଞ୍ଚଳର କିଛି ଏଇଟା ଗାଁ ଯୋଉଟାକି ସମରକଟା, ବମ, କିଲବେଡ଼ା, ବାଙ୍କେଲ, ଡଙ୍ଗରତଲ ପଡ଼ା, ରେଗଡ଼ିମାଲ, ଉଲିସିର୍କା, ଏସବୁ ହାତୀ ବହୁତ କ୍ଷୟକ୍ଷତି କରିଛି, କପା ଧାନ ଚାଷ ସବୁ ବରବାଦ କରିଦେଇଛି। ଯେଉଁ ହାତୀ ପଶୁଛି କିଏ ବି ଧ୍ୟାନ ଦେଉନାହାନ୍ତି, ଷ୍ଟାଫ୍ ରହିକରି ନର୍ଲାରେ ଗୋଟେ ରେଞ୍ଜ ଅଫିସ୍ ହେବା ଦରକାର। ବାରମ୍ବାର କହିବା ସତ୍ତ୍ୱେ ବି ଫରେଷ୍ଟ ଡିପାର୍ଟମେଣ୍ଟ ଚାଷୀମାନଙ୍କ ପାଖରେ ନେଇ ପହଞ୍ଚିବା, ଏବଂ ଚାଷୀମାନେ ବାରମ୍ବାର କମ୍ପ୍ଲେନ୍ କଲେ ବି ସେମାନେ ଫରେଷ୍ଟ ବାଲେ କହୁଛନ୍ତି ଖାଲି ରେଞ୍ଜ ଅଫିସ୍କେ ଜର। ନର୍ଲାରେ ଯେହେତୁ ରେଞ୍ଜ ଅଫିସ୍ ଥିବାର କଥା, ସେଟା ରାମପୁର ହେଇଛି, ନର୍ଲାରୁ ବାରବାର ସେମାନେ ଆପ୍ଲିକେସନ୍ ଦେଲେ ବି କିଛି କାମ ନାଇଁ ଦେବ। 6 ବଜେ ତ ହାତୀ ପହଞ୍ଚି ଯାଉଛି ଗାଁକେ, ଆମର ଲାଇନ୍ ଫେର୍ ବି ନେଇ ନାହିଁ, ଅନ୍ଧାରେ ଆମେ ଖେଳି ବି ଆସିପାରୁ ନାହିଁ, ଘର ନୁ ବି ବାହାରି ପାରୁ ନାହିଁ, ଆମ ଘର ପତେ ବି ପହଞ୍ଚି ଯାଉଛି। 6 ବାଜେ ହାତୀ ପାଖେ ଲାଗୁଛ, ଲାଇନ୍ କାଟି ଦଉଛନ୍, ଘର ପାଖନୁ ଯାଇଛନ୍, ଧାନ ଚଉଲ ଯେତେ କପା ମାନେ ସମ୍ଭାଳି ଦେଉଛନ୍। ତ ହାତୀ ଗାର୍ଡ଼କେ ଫୋନ୍ କଲେ ସେ ହାତୀ ଗାର୍ଡ଼ ବାଲେ ବି ଦେଖା ନାହିଁ ଆର୍ ଦର୍ଶନ। ଫରେଷ୍ଟରକେ ଫୋନ୍ କଲେ ବି ଫରେଷ୍ଟର ହଁ ହଁ କରୁଛନ୍, ମୁଇଁ ଖାସ କହିଛେ ଫରେଷ୍ଟର, ସେଦିନ ନିଜେ ମୁଇଁ ଫୋନ୍ କରିବି ଫରେଷ୍ଟର କହୁଛି, ଆଜ୍ଞା ତମର ଗାର୍ଡ଼କେ ପଠ ବୋଲେ ହଁ ପଠଉଛ ବୋଲେ, ଗାର୍ଡ଼ ମାନେ କାହିଁ ଦେଖା ଦର୍ଶନ ନାହିଁ ଆଜ ଘର, ହଁ ପଠଉଛ ବୋଲେ ଆମର ଏବେ ଦେଖ ଆମର ଘର ଦ୍ୱାର ଯଦି ମାଡ଼ି ଖୁନ୍ଦି ଦେବେ ବୋଲେ ଆମେ କେନ୍ତା ପରିସ୍ଥିତି ଚ।